କେନ୍ଦୁଝର ଜିଲ୍ଲା ହେଉଛି ଏଭଳି ଏକ ଜିଲ୍ଲା। ଏହି ଜିଲ୍ଲା କହିଲେ ପ୍ରାକୃତିକ ଖଣିଜ ସମ୍ପଦର ଭଣ୍ଡାରକୁ ବୁଝାଇଥାଏ। ଏହି କେନ୍ଦୁଝର ଜିଲ୍ଲାକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା କେନ୍ଦୁଝର ଜିଲ୍ଲାରେ ସବୁଜିମା ବନାନୀ ସାଙ୍ଗକୁ ଅନେକ ଗୁଡ଼ିଏ ପାହାଡ଼ ଏବଂ ଝରଣା ମଧ୍ୟ ରହିଛି। ଏହି ଜିଲ୍ଲାକୁ ବୁଲିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତ୍ୟେକ ବର୍ଷ ଆସିଥାନ୍ତି। କେନ୍ଦୁଝର ଜିଲ୍ଲାରେ ଅନେକ ଝରଣା ରହିଥିବା ବେଳେ ସେଥିମଧ୍ୟରୁ ଆନନ୍ଦପୁର ଉପଖଣ୍ଡ ଚକ୍ରତୀର୍ଥ ଅନ୍ୟତମ। ଏହି ସ୍ଥାନରେ ପର୍ଯ୍ୟଟନ ଋତୁ ଆସିଲେ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସ୍ଥାନକୁ ବୁଲିବା ପାଇଁ ଆସୁଥିବା ଲୋକମାନେ ଝରଣାର ମଜା ନେବା ସହିତ ବଣଭୋଜିର ମଜା ମଧ୍ୟ ଉଠାଇ ପାରନ୍ତି। ଆନନ୍ଦପୁର ବସ୍ଷ୍ଟାଣ୍ଡ ଠାରୁ ଚକ୍ରତୀର୍ଥର ଦୂରତା ପ୍ରାୟ 19 କିଲୋମିଟର ହେବ। ସେହିଭଳି ଶାଳପଡ଼ା ବାଇପାସ୍ ଠାରୁ ଏହାର ଦୂରତା ପ୍ରାୟ 20 କିଲୋମିଟର ହେବ। ଏନେଇ ପର୍ଯ୍ୟଟକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଗରୁ ଶୁଣିଥିଲି ଚକ୍ରତୀର୍ଥ ଭଲ ଜାଗାଟେ। ମୁଁ ଫାଷ୍ଟ ଥର ଚକ୍ରତୀର୍ଥ ବୁଲିତେ ଆସିଛି। ଏଠି ବହୁତ ଖୁସି ଲାଗୁଛି। ହେଲେ ଜାଗାରେ ଟିକେ ଆସିବାରେ ଟିକେ ଅସୁବିଧା ଥିବାରୁ ସେଥିପାଇଁ ଲୋକମାନେ, ଅଧେ ଲୋକ ରହିଯାଉଛନ୍ତି ରାସ୍ତାରେ, ଆସିପାରୁନାହାନ୍ତି। ଆଉ ବହୁତ ଖୁସି ଲାଗୁଛି। ଏଠି ପାଣି ଏ ସବୁ ବଢ଼ିଆ, ଜାଗାଟା ଭଲ ଲାଗୁଛି। ହେଲେ ଯଦି ଆମେ ଏଠିକି ଚକ୍ରତୀର୍ଥ ପିକନିକ୍ ସ୍ପଟ୍ ବୁଲିବାକୁ ଆସିଥିଲୁ। ଆଉ ଏଠି ଆସିବାରେ ଖୁସି ଲାଗୁଛି, ହେଲେ ଏଠି ଆସିବା ବାଟରେ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ଯଦି କିଛି ରାସ୍ତା ତିଆରି ପାଇଁ ନିର୍ଣ୍ଣୟ ନିଅନ୍ତେ, ତାହେଲେ ଭଲ ହୁଅନ୍ତା। ଖୁସି ତ ଭାଇ ବହୁତ ଲାଗୁଛି। ଏମିତିଆ ଜାଗା ଏକ୍ସପ୍ଲୋର କରିବାକୁ ଭଲ ଲାଗେ ମୋତେ, ବହୁତ ଭଲ ଲାଗୁଛି। କିନ୍ତୁ ଗୋଟେ ଅସୁବିଧା ହେଉଛି କି ରାସ୍ତା ବହୁତ ହି ମାନେ ଅସୁବିଧାଜନକ ଅଛି। ଚଢ଼ାଚଢ଼ି କରିବାକୁ ଛୁଆଙ୍କୁ ନେଇନା ବହୁତ ଅସୁବିଧା। ଦେଖିପାରୁଥିବେ କେତେ ଡେଞ୍ଜରସ୍ ରହୁଛି ରାସ୍ତା ସବୁ। ଟିକେ କେଉଁଠି ଗୋଡ଼ ଖସିଲେ ମାନେ ବହୁତ ଅସୁବିଧା ହେଇଯିବ। ସେ ସେତିକି ବାସ୍ ଅସୁବିଧା ଆଉ। ପର୍ଯ୍ୟଟକମାନଙ୍କ କହିବା ଅନୁଯାୟୀ, ଝରଣା ପାଖକୁ ଆସିବା ପାଇଁ ସେମାନଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଯଦି ବିଭାଗୀୟ ଅଧିକାରୀ ଏହି ସ୍ଥାନକୁ ଆସିବା ପାଇଁ ଏକ ରାସ୍ତା ନିର୍ମାଣ କରନ୍ତେ, ତାହେଲେ ଏତେଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ସେହିଭଳି ଝରଣା ପାଖକୁ ଯିବା ବାଟରେ ଅଣ ଓସାରିଆ ପଥର ରାସ୍ତା ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ବହୁତ ଭୟ ଲାଗିଥାଏ। ଯଦି ସେହି ରାସ୍ତାକୁ ସମତଳ ଓ ଓସାରିଆ ସହିତ ରାସ୍ତା କଡ଼ରେ ଏକ ବାଡ଼ର ବ୍ୟବସ୍ଥା କଲେ ପର୍ଯ୍ୟଟକମାନଙ୍କୁ ଭୟଭୀତ ହେବାକୁ ପଡ଼ନ୍ତା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।